ବାଲେଶ୍ୱର ଜିଲ୍ଲା ସୋରରେ ଧୁମଧାମରେ ପାଳିତ ହେଲା ଇଦ୍ ଉଲ୍ ଜୁହା ପର୍ବ। ବାଲେଶ୍ୱର ଜିଲ୍ଲା ସୋର ସହରରେ ଆଜି ଇଦ୍ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସୋର କୋର୍ଟ ଛକ ନିକଟରେ ଥିବା ଇଦ୍ଗା ପଡ଼ିଆଠାରେ ମୁସଲିମ ସମ୍ପ୍ରଦାୟ ତରଫରୁ ଏକ ଶୋଭାଯାତ୍ରା ଆଜି ନମାଜ ପାଠ କରିବା ସହିତ ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇଥିଲେ। ସେହିପରି ଇଦ୍ଗା ପଡ଼ିଆଠାରେ ପଠାନ ମହଲା ମସଜିଦ୍ର ମୌଲାନା ନମାଜ ପାଠ ପଢ଼ାଇଥିବା ବେଳେ କାଜୀ ମହଲା ମସଜିଦ୍ରେ ମଧ୍ୟ ନମାଜ ପାଠ କରାଯାଇଥିଲା। ନମାଜ ପାଠ ସରିବା ପରେ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ ସୁସ୍ୱାଦୁ ଖାଦ୍ୟ ଗ୍ରହଣ କରିଥିଲେ। ଏଥିରେ ପାରମହଲା ପଠାନ ମହଲା କାଶୀପୁର ଖପରାନାଳ ଛତ୍ରପୁର ମୋଦିନଗର ଇଟୁଆ ଆଦି ଅଞ୍ଚଳ ଓ ସୋର ବ୍ଲକ ପାଖର ପଞ୍ଚାୟତର ବେଲପୁର କନ୍ଥିଗଡ଼ିଆ ଅଞ୍ଚଳର ମୁସଲମାନ ଭାଇମାନେ ବେଲପୁର ଇଦ୍ଗା ପଡ଼ିଆ ଓ ମସଜିଦ୍ରେ ମଧ୍ୟ ନମାଜ ପାଠ କରିଥିଲେ। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଡଟ୍ ଇନ୍। ଆଜ୍ଞା, ଆପଣଙ୍କ ପରିଚୟ ଦେଲେ। ମୁଁ ଆଜିର ଯେଉଁ ପବିତ୍ର ପର୍ବ ଅବସରରେ କିଛି କହିବେ? ଆଜି ପବିତ୍ର ପର୍ବ ସାରା ଭାରତବର୍ଷର ସାରା ବିଶ୍ୱରେ ପାଳନ କରାହେଉଛି। ଏହି ପର୍ବରେ ଆମର ଯେଉଁ ମାନେ ସେଟିସ୍ଫାଇଡ଼ ସବୁ ପର୍ବ, ଏହି ପର୍ବରେ ଆମେ ହିନ୍ଦୁ ମୁସଲିମ ସମସ୍ତଙ୍କୁ ଆମ ଭାଇଚାରାରେ ପାଳନ କରିଥାଉ ଏବଂ ଆମର ଏହି ବାର୍ତ୍ତା ସମସ୍ତ ଭାଇମାନଙ୍କ ପାଇଁ ମାନେ ଗୁହାର ମାନେ ଶୁଭକାମନା ଜଣାଉଛୁ। ମୋ ନାଁ ହେଉଛି ନିର୍ଦ୍ଧା ମହୁଦ, ଘର ପଠାନ ହେଲା ବାଲେଶ୍ୱର। ଆମେ ବହୁତ ଭଲ ପାଳନ କରୁଛୁ, ଥାନା ଭଲ ଭାବରେ ପ୍ରଶାସନିକ ବହୁତ ସକ୍ରିୟ ରହିଛନ୍ତି ଏବଂ ଆମ ଭାଇଚାରା ଏଠି ବହୁତ ଭଲ ରହୁଛି। ଆମ ହିନ୍ଦୁ ମୁସଲମାନ ଭିତରେ ଗୋଟେ ପରମ୍ପରା ବହୁତ ଭଲ ରହିଛି। ଏବେ ଗୋଟେ ଦୁର୍ଘଟଣା ଘଟିଥିଲା ଯେଉଁଟାକି ଲୋକ ବିକାଶ କରୁଥିଲେ ଆମକୁ ସାହାଯ୍ୟ କର, ସାହାଯ୍ୟ କର, ମଣିଷ ଭବିଷ୍ୟତ ମଣିଷ ସାହାଯ୍ୟ କର, ନା ହିନ୍ଦୁ ସାହାଯ୍ୟ କର, ନା ମୁସଲମାନ ସାହାଯ୍ୟ କର, ମଣିଷ ଭବିଷ୍ୟତ ମଣିଷ ସାହାଯ୍ୟ କର। ରକ୍ତର ଆବଶ୍ୟକ ଦରକାର ପଡ଼ିଲା, କିନ୍ତୁ ହିନ୍ଦୁ ରକ୍ତ ନୁହେଁ, ମୁସଲମାନ ରକ୍ତ ନୁହେଁ, ମଣିଷକୁ ବଞ୍ଚାଇବା ପାଇଁ ମଣିଷ ରକ୍ତ ଦେଲେ ଏତିକି ଯାଇ।